କ'ଣ ମୋ ଭାତ ହାଣ୍ଡି ସିନେମା ମୋର, ଆଉ ମୋର ପରିଚୟ, ତ ତାକୁ ଛାଡ଼ିବିନି। ଆଉ ଯେତେବେଳେ ରାଜନୀତି କରିବି, ଲୋକଙ୍କ ପାଇଁ କି କର୍ମ କରିବାରେ ବିଶ୍ୱାସ ରଖିବି। ମୋ ପାଇଁ, ମୋ ବିଷୟରେ ତ ଆପଣମାନେ 5 ବର୍ଷ ହେବ ଏତେ ଚର୍ଚ୍ଚାରେ ଅଛନ୍ତି, କରିଛନ୍ତି, ତ ଯେଉଁ ଚର୍ଚ୍ଚା ଯୋଗୁରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି କି ବୋଧେ ମୁଁ ଏକମାତ୍ର କଳାକାର ହେବି ବୋଧେ ପୃଥିବୀରେ କି କ'ଣ ମୁଁ ଜାଣି, ପୃଥିବୀରେ ହେଇନଥିବ, ଯାହାର କି ସିନେମା 5 6 ବର୍ଷ ଆସିଲାନି, କିନ୍ତୁ ମୁଁ ଲୋକଙ୍କ ପାଖରେ ଭଲ ପାଇବାରେ ବହୁତ ବଢ଼ି ବଢ଼ି ପାଇଲି। ଆହୁରି ମାନେ ମୋର ଲୋକଙ୍କର ଭଲ ପାଇବା ବଢ଼ି ଚାଲିଲା। So the entire credit goes to all of you, and ଅତି ସମ୍ମାନ ସହ ଏଇଟା କହୁଛି ମୁଁ, ଏଥିରେ କୌଣସି ପ୍ରକାର ଡିଜନର ନାହିଁ, ଅତି ସମ୍ମାନ ସହ କହୁଛି, because you are the people those who make and those who convey, କ'ଣ ଯେଉଁମାନେ କି ଆମର ଭଲ ପାଇବାଟାକୁ କନଭେ କରନ୍ତି ଦର୍ଶକମାନଙ୍କ ପାଖରେ ଏବଂ ତାଙ୍କର ଭଲ ପାଇବାଟାକୁ ଆମ ପାଖରେ ପହଞ୍ଚାନ୍ତି। So you all are really wonderful people. ମୋର all love and regards to all of you. ଆରେ ଇଏ ଆକ୍ଟରଙ୍କର ବାଇଟ୍ ନିଅନ୍ତୁ। ମୁଁ କହୁଛି, ତାଙ୍କର ଏତେ ଟ୍ୟାଲେଣ୍ଟ ଖୁନ୍ଦିକି ଥିଲା, ତାଙ୍କୁ ଦେଖିଲେ ମୁଁ କେବେ ଭାବି ପାରିନଥିଲି। ବଟ୍ ଯେଉଁଦିନଠୁ ଟ୍ରେଲର ଦେଖିଥିଲି, ଟିଜର ଯେଉଁଦିନଠୁ ଦେଖିଥିଲି, ତାପରେ ଟ୍ରେଲର, ମୁଁ ସେବେଠୁ ଏକ୍ସାଇଟେଡ୍ ଥିଲି କେବେ ଥିଏଟର ଆସିକି ଦେଖିବି ସିନେମା। ଆଣ୍ଡ ତାଙ୍କର ପୁରା ଥ୍ରୁ ଆଉଟ୍ ଫିଲ୍ମ ତ ଗୋଟେ ଏଭଳିଆ ପରଫର୍ମାନ୍ସ ଯାଇଛି, ମାନେ ଆପଣ ଏକ୍ସପିରିଏନ୍ସ କରିପାରିବେନି କି ଫର୍ଷ୍ଟ ଟାଇମର ବା ନ୍ୟୁ କମର, ଗୋଟେ ଫର୍ଷ୍ଟ ଟାଇମ୍ ତ ନ୍ୟୁ କମର, ବଟ୍ ଲାଷ୍ଟ ବେଳକୁ ଯେତେବେଳେ ହାଫ୍ ଆନ୍ ଆୱାର 40 ମିନିଟ୍ସରେ ଯେଉଁ ପେସ୍, ଯେଉଁ ପିକଅପ୍ ସେ ତାଙ୍କର ପରଫର୍ମାନ୍ସ ଦେଇଛନ୍ତି ନା, ୱର୍ଥ ୱାଚିଂ, ୱର୍ଥ ୱାଚିଂ। ପ୍ରସନ୍ନଜିତ ବି ଇକ୍ୱାଲି, ମୁଁ କହୁଛି ମୋର ରୋମ ଟାଙ୍କୁରି ଉଠୁଛି। ଭଲ ଅଭିନୟ କଲାବାଲା ଏବଂ ଭଲ ସିନେମା ନିର୍ମାଣ କଲାବାଲା, ସେମାନେ ସବୁବେଳେ ଆଦୃତ ହେବେ, ସେମାନେ ସବୁବେଳେ ସମ୍ମାନୀୟ ହେବେ। All the best. ରାଜନୀତି ନା ରାମକୁ ଭଲ ପାଏ ନା ରାବଣକୁ? ଭାଇ, ଭାଇ, he is a lovely boy. Superstar ଆପଣମାନେ ବନେଇଥାନ୍ତି। So new star, new superstar is born. ଭାଇ, ଏହା ପ୍ରଶ୍ନ ରହୁଥିଲା ଯେ ଚର୍ଚ୍ଚା ଉପରେ ବିରାମ କେବେ ଲଗାଉଛନ୍ତି? ସମସ୍ତ ଚର୍ଚ୍ଚା ଉପରେ ପୁଣି ଥରେ କେବେ? କୋଉଟା? ମୁଁ ରାଜନୀତି ଛାଡ଼ି ନାହିଁ ତ। ଆପଣ ବିଜେପିରେ ଯୋଗଦାନ ଦେଉଛନ୍ତି। ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଯଦି ଆପଣମାନେ ଆଗରୁ କହୁଛନ୍ତି। ମୁଁ କିନ୍ତୁ ସେମିତି କୌଣସି ପ୍ରକାରର କେଉଁଠି କେବେ କେତେବେଳେ କହିନାହିଁ, ବା ଯେତେବେଳେ ଜୀବନରେ ଯେଉଁଟା ହେବାର ଥିବ। ମୁଁ ଯେମିତି କହିଲି ଟିକେ ଆଗରୁ ବି, ଗତ 4 5 ବର୍ଷ ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇକି ଗତି କରିଛି। ତ ପୃଥିବୀରୁ ଜୀବନରେ ଯେକୌଣସି ଚ୍ୟାଲେଞ୍ଜ ଆସୁ, ତାକୁ ସାମ୍ନା କରିବାର ସାହସ ଆଉ ଦମ୍ ମୁଁ ବର୍ତ୍ତମାନ ରଖୁଛି। କାହାକୁ ଡରି ନାହିଁ, ଡରିବି ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ବାପା ମାଆଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ ଅଛି, ଆଉ ଆପଣମାନଙ୍କର ଭଲ ପାଇବା ଉପରେ ବିଶ୍ୱାସ ଅଛି। ଯେବେ ବି ଯେଉଁଟା ବି କରିବି, ଏତିକି ମନେ ରଖିଥିବେ, ମୁଁ କେବେ ବି କେଉଁଠି କାହା ବିରୁଦ୍ଧରେ ବା କିଛି ଗୋଟେ ଖରାପ ଚିନ୍ତା କରି କେବେ କରିନଥିବି। କିଛି ଭଲ ଉଦ୍ଦେଶ୍ୟ ବା ପ୍ରକୃତରେ କିଛି ଘଟଣା ଥିବ ଯେଉଁଥିପାଇଁ ଯାହା ମୁଁ କରିଥିବି, ଷ୍ଟେପ୍ ନେଇଥିବି। ଶେଷ ପ୍ରଶ୍ନ ରହିବ, 2024ରେ ଆପଣଙ୍କ ନିର୍ବାଚନ ପ୍ରଚାରରେ ବା ମଇଦାନରେ ଆମେ ଦେଖିବାକୁ ପାଇବୁ ନା ପାଇବୁନି? ଜୀବନରେ ଖାଲି 2024ରେ ନୁହେଁ, 2024ରେ, 25ରେ, 26ରେ, 27ରେ, ଯଦି ମୁଁ ବଞ୍ଚିଥାଏ, ଯେତେ ଦିନ ବଞ୍ଚିଥିବି, ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଲଢ଼ିବି ଆଉ ଜିତିବି। ଏଥର କଟକ ନା କେନ୍ଦ୍ରାପଡ଼ା? ଓଡ଼ିଶା ମୋର, ଭାରତ ମୋର।